କହିଦିଅ। ମୋ ନାଁ ବିଦ୍ୟାସାଗର ଦାସ। ମୁଁ ମହର୍ଷି ବିଦ୍ୟା ମନ୍ଦିର ସ୍କୁଲର ପଞ୍ଚମ କକ୍ଷାର ଛାତ୍ରୀ। ଧନ୍ୟବାଦ। ପ୍ରଭୁ ଆପଣ କିଏ ସେ ଆସିଛନ୍ତି? ଆପଣ ପରିଚୟ ଦେଇଦିଅନ୍ତୁ। ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ। ମୁଁ ଗୋପପୁରରୁ ଆସିଛି। ଗୋପପୁରରୁ ଆସିଲେ, ବହୁତ ବହୁତ ଧନ୍ୟବାଦ ଆମକୁ ଦର୍ଶନ ଦେଲେ। ଆଜି ଆପଣଙ୍କର କ'ଣ ଉତ୍ସବ ପାଳନ କରାଯାଉଛି ପ୍ରଭୁ? ଆଜି ମୋର ଜନ୍ମଦିନ ଉତ୍ସବ ପାଳନ କରାଯାଉଛି। ତାର ନାମ ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ପ୍ରଭୁ କ'ଣ ଭକ୍ତମାନେ ଆପଣଙ୍କ ପାଇଁ କରନ୍ତି? ସେମାନେ ମୋତେ ଫୁଲ ଓ ଚନ୍ଦନରେ ସଜାନ୍ତି, ମୋତେ ନୂଆ ପୋଷାକ ପିନ୍ଧାନ୍ତି ଏବଂ ମୋତେ ବିଭିନ୍ନ ପ୍ରକାର ଭୋଗ ଲଗାନ୍ତି। ଧନ୍ୟବାଦ ପ୍ରଭୁ। ଆପଣ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଗୀତାରୁ ଗୋଟିଏ ଶ୍ଲୋକ ବୋଲି ଶୁଣାନ୍ତୁ। यदा यदा हि धर्मस्य ग्लानिर्भवति भारत अभ्युत्थानम् अधर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। हरे कृष्ण। भक्तमान धन्य ହେଲେ ଆପଣଙ୍କର ଶ୍ରବଣ କରି। ଆଉ ଯେଉଁ ପାର୍ଟିସିପାଣ୍ଟ ମାନେ ରହିଯାଇଛନ୍ତି ପ୍ରଭୁ ଆପଣଙ୍କ ବିଷୟରେ ଟିକେ ଭକ୍ତମାନଙ୍କୁ ଶୁଣାନ୍ତୁ। ମୁଁ ମଥୁରାର କାରାଗାର ମଧ୍ୟରେ ମାତା ଦେବକୀ ଏବଂ ପିତା ବସୁଦେବଙ୍କ କୋଳମଣ୍ଡନ କରିଥିଲି। ମୋତେ ମା ଦେବକୀ ଜନ୍ମ ଦେଇଥିଲେ, କିନ୍ତୁ ମୁଁ ତତ୍କାଳୀନ ମା ଯଶୋଦାଙ୍କ ପାଖରେ ଛୋଟରୁ ବଡ଼ ହୋଇ ପାଳିତ ହୋଇ ଆସିଛି। ମୋ ଜନ୍ମିତ ମାତା ଏବଂ ପିତାଙ୍କ ନାଁ ହେଉଛି ମା ଦେବକୀ ଏବଂ ପିତା ଯଶୋଦା ଏବଂ ପିତା ବସୁଦେବ ଏବଂ ମୋ ପାଳିତ ମାତା ପିତାଙ୍କ ନାଁ ହେଉଛି ମା ଯଶୋଦା ଏବଂ ପିତା ନନ୍ଦରାଜ। ଧନ୍ୟବାଦ ପ୍ରଭୁ। ଭକ୍ତମାନଙ୍କୁ ଆପଣଙ୍କ ସମ୍ବନ୍ଧରେ ଶୁଣେଇଲେ, ଭକ୍ତମାନେ ଧନ୍ୟ ହେଲେ। ଆପଣ ଆପଣଙ୍କର ଯେଉଁ ବଂଶୀଶ୍ୱର ଶୁଣୁଥିଲେ ଭକ୍ତମାନଙ୍କୁ ସେତେବେଳେ, ଏବେ ମଧ୍ୟ ଟିକେ ଆମ ଭକ୍ତମାନଙ୍କୁ ଶୁଣେଇବେ ଏବଂ ଆପଣଙ୍କର ଯେଉଁ ଚାଲି ପିଲା ଭକ୍ତମାନେ ମୁଗ୍ଧ ହେଉଥିଲେ ସେ ଚାଲିରେ ସେଭଳିଆ ଚାଲି ଏବଂ ବଂଶୀଶ୍ୱର ଟିକେ ଶୁଣାନ୍ତୁ। ଧନ୍ୟବାଦ। हरे कृष्ण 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 हरे हरे, हरे राम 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 हरे हरे। प्रभु आपणकर से माधुर्य से ठाणी से भक्तमान जो दर्शन दौले जो वैशिष्ट शुणाऊे आम शुणी आम धन्य हेलु। आप प्रति वर्ष जन्माष्टमी तिथि आसवे भक्तमान दर्शन देवे। धन्यवाद प्रभु। हरे कृष्ण। धन्यवाद। आप आसन बसतु भक्तमान दर्शन दे। हरे कृष्ण।